ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ୟୁଆଇଡିଏଆଇ ତରଫରୁ। ଆପଣମାନେ ଆଜି ଯେଉଁ ଆଧାର ବ୍ୟବହାର କରୁଛନ୍ତି, ସେ ଆଧାର ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଯେକୌଣସି କାମ ଆପଣ ଆଜି କରୁଛନ୍ତି, ସରକାରୀ ଯୋଜନା ହେଉ, ବେସରକାରୀ ଯୋଜନା ହେଉ ବା ସରକାରୀ କାଗଜପତ୍ର ହେଉ, ଯାହା ଆପଣ କରୁଛନ୍ତି ସବୁଥିରେ ବର୍ତ୍ତମାନ ଆଧାର ହିଁ ଏକ ପ୍ରଥମ ଡକୁମେଣ୍ଟ ଭାବରେ ବ୍ୟବହାର କରୁଛନ୍ତି। ତେଣୁ ସେ ଆଧାର ସକ୍ଷମ ରହିଲେ ଆପଣମାନେ ତାକୁ ବ୍ୟବହାର କରିପାରିବେ। ତେଣୁ ୟୁଆଇଡିଏଆଇ ତରଫରୁ ସୂଚନା ମିଳିଛି ଯେ ଯେଉଁମାନେ 2010ରୁ 2015 ମଧ୍ୟରେ ଆଧାର କରିଥିଲେ ଏବଂ ସେମାନେ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ କରିନାହାନ୍ତି, ତ ସେମାନେ ସେମାନଙ୍କର ଆଧାରଟିକୁ ଅପଡ଼େଟ୍ କରାଇ ନିଅନ୍ତୁ ଏବଂ ସେଥିରେ ତଥ୍ୟକୁ ପୁନର୍ବାର ପଞ୍ଜୀକୃତ କରାଇ ନିଅନ୍ତୁ। ତା ନହେଲେ ଆପଣଙ୍କର ଆଧାରଟିକି ନାକଜ ହୋଇଯାଇପାରେ, ଯାହାଫଳରେ କି ଆପଣମାନେ ଯେଉଁ ଆଧାର ମାଧ୍ୟମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ କରିଛନ୍ତି, ପ୍ୟାନ୍ କାର୍ଡ଼ କରିଛନ୍ତି କିମ୍ବା ଆପଣଙ୍କର ସରକାରୀ ଯୋଜନା ହିସାବରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା, ନରେଗା ଯୋଜନା, ଏସବୁ ଯୋଜନାର ଯେଉଁ ଆପଣମାନେ ଫାଇଦା ପାଉଛନ୍ତି, ହୁଏତ ଆପଣମାନଙ୍କର ସେ ଫାଇଦା ବନ୍ଦ ହୋଇଯାଇପାରେ। ୟୁଆଇଡିଏଆଇ ତରଫରୁ ଯେଉଁ ସୂଚନା ଆସି ପହଞ୍ଚିଛି ଯେ 2015 ମସିହା ପୂର୍ବରୁ ଯେଉଁମାନେ ଆଧାର ଏନରୋଲ୍ କରିଥିଲେ, ସେମାନଙ୍କର ଆଧାରର ତଥ୍ୟ ଅପଡ଼େଟ୍ କରିବା ନିହାତି ଦରକାର ଏବଂ ଆପଣ ନିକଟସ୍ଥ ଆଧାର କେନ୍ଦ୍ର କିମ୍ବା ୟୁଆଇଡିଏଆଇ ତରଫରୁ ଯେଉଁ ପୋର୍ଟାଲ୍ ଅଛି, ସେ ପୋର୍ଟାଲରେ ଆପଣ ନିଜେ ମଧ୍ୟ କରିପାରିବେ। ଏବଂ ଅପଡ଼େଟ୍ କଲାବେଳେ ଆପଣଙ୍କର ଡକୁମେଣ୍ଟ ହିସାବରେ voter ID, bank passbook, ration card, NREGA card ଇତ୍ୟାଦି ଆବଶ୍ୟକ ହୋଇଥାଏ। ତେଣୁ ଆପଣମାନେ ଆଉ ଡେରି ନକରି ଆପଣ ତୁରନ୍ତ ନିଜର ନିକଟସ୍ଥ ଯେଉଁ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ବା ଆଧାର କେନ୍ଦ୍ର ଅଛି, ଯାଇ ସେଠି ଆପଣଙ୍କର ଆଧାରଟିକୁ ଅପଡ଼େଟ୍ କରାଇ ନିଅନ୍ତୁ। ସରକାର ପୂର୍ବରୁ ଦୁଇ ଦୁଇ ଥର ତାରିଖ ଶେଷ କରିସାରିଛନ୍ତି। ଏବେ ଡିସେମ୍ବର 14 ଫାଇନାଲ୍ ତାରିଖ ବୋଲି ନେଇଛନ୍ତି ଏବଂ ସେ ଡିସେମ୍ବର 14 ତାରିଖ ଭିତରେ ଯେଉଁମାନେ ଆଧାର ଅପଡ଼େଟ୍ ନ କରିବେ, ସେମାନଙ୍କ ଆଧାରଟିକୁ ନାକଜ କରିଦିଆଯାଇପାରେ। ତେଣୁ ଆପଣମାନେ ତୁରନ୍ତ ଆପଣମାନଙ୍କର ଆଧାରଟିକୁ ଅପଡ଼େଟ୍ କରାଇ ସୁରକ୍ଷିତ କରିନିଅନ୍ତୁ।